ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ଗୁଡିଲ ଲାଡୁ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଉଷୁନା ଚାଉଳର ଖେଚୁଡ଼ି। ଏଠି ଦେଖନ୍ତୁ, ତିନି ପ୍ରକାର ଡାଲି, ବୁଟ ଡାଲି, ମୁଗ ଡାଲି, ମସୁର ଡାଲି। ତ ଏଇ ତିନି ପ୍ରକାର ପକେଇକି, ଉଷୁନା ଚାଉଳ ପଡ଼ିକି। ଏଠି ଦେଖନ୍ତୁ, ପରିବା ନେଇଛି ବୋଇତ କଖାରୁ, ଅମୃତଭଣ୍ଡା, ପୋଟଳ ଆଉ ଆଳୁ, ତା ଦେହରେ ବି କଦଳୀ ପକେଇବେ। ଏଇ ଏତିକି ପରିବା ନେଇଛି, ଉଷୁନା ଚାଉଳ। ତା ଦେଖିଲେ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର। ଏଠି ହାଣ୍ଡି ଗରମ ହେଇଗଲାଣି, ମୁଁ ଘିଅ ଦେଇଦେଲି। ଆପଣ ଚାହିଁଲେ ବି ଏଟାରେ ରିଫାଇନ୍ ଦେଇପାରିବେ। ତ ଘିଅ ଗରମ ହେଇଗଲେ ଆମେ ଶୁଖିଲା ଲଙ୍କା, ଏଠି ଗୋଟା ଜିରା ପକେଇବା। ଗୋଟା ଜିରା ଫୁଟିଲେ ଶୁଖିଲା ଲଙ୍କା ପକେଇବା। ତ ହେଇସାରିଲେ ତେଜପତ୍ର ପକେଇବା। ସେଟା ଏଇଟା ଫୁଟିଗଲେ ଆମେ ପରିବା ପକେଇବା। ପରିବା ପକେଇକି ଏଟାରେ ଗୋଳେଇବା। ପରିବାଟାକୁ ଟିକେ ଭାଜିବା ଘିଅରେ। ତାପରେ ଚାଉଳ ଧୋଇକି ରଖିଥିବା। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଚାଉଳ ନେବେ। ଯେତିକି ମୁଁ ଏଠି ଦେଢ଼ ଗ୍ଲାସ୍ ନେଇଛି, ମାନେ ଡବା ମୁଁ ୟୁଜ୍ କରେ, ସେ ଡବାରେ ମୁଁ ନେଇଛି ଦେଢ଼ ଡବା। ତ ଏଇଟା ପରିବା ଆମେ ଭାଜି ସାରିଲେ ତାପରେ ଆମେ ଚାଉଳ ଧୋଇକି ଏଟାରେ ପକେଇବା। ତାପରେ ଡାଲି ପକେଇବା। ତ ଆବଶ୍ୟକ ଅନୁସାରେ ପାଣି ଦେବେ। ଯେତେବେଳେ ଖିଚୁଡ଼ିଟାକୁ ଓହ୍ଲେଇବେ ନା, ଯେତେବେଳେ ହେଇଯିବ, ତାପରେ ଆପଣ କ'ଣ କରିବେ, ସେଟାରେ ଜିରା ଆଉ ଶୁଖିଲା ଲଙ୍କାକୁ ଭାଜିକି ଗୁଣ୍ଡ କରିଥିଲି ମୁଁ, ଗୁଣ୍ଡ କରିକି ଦେବେ। ସେଟା ଦେଖିବେ, ବାସ୍ନା ବି ହେବ, ବହୁତ ଟେଷ୍ଟ ବି ଲାଗିବ। ଦେଖନ୍ତୁ, ଏଠି ମୁଁ ଚାଉଳ ଧୋଇକି ପକାଉଛି। ତ ଏଇଠି ଡାଲି ବି ଧୋଇକି ପକେଇଲି, ତିନି ପ୍ରକାର ଡାଲି। ତ ଆପଣ ଅରୁଆ ଚାଉଳ ତ ଖାଲି ମୁଗ ଡାଲି ପକେଇ କରିବେ, କିନ୍ତୁ ଏଟାରେ ତିନି ପ୍ରକାର ଡାଲି ପକେଇ କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ପେଟ ଗ୍ୟାସ୍ ହେବାର ନାହିଁ। ତ ଦେଖନ୍ତୁ, ଚଲେଇ ଦେଲି। ତାପରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ। ପାଣି ଦେଇ ସାରିଲା ପରେ ଆମେ ଯେଉଁ ଅଦା ରଖିଥିଲେ, ଅଦା, କଞ୍ଚା ଲଙ୍କା, ତାପରେ ଆମେ ଦେବା। ଦେଇ ସାରିଲା ପରେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆପଣ ଓହ୍ଲେଇଲା ବେଳେ ଗୁଆ ଘିଅ ଟିକେ ଗୋଟେ ଚାମଚ ପୁରା, 2 ଚାମଚ ଆପଣଙ୍କୁ ଯେତିକି ଦେବେ, କାହିଁକିନା ତା ବାସ୍ନା ଟିକେ ରହିବ। ଏଟା ଟିକେ ଅଧିକ ପାଣି ଲାଗେ। ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ଛେଚିକି ରଖିଥିଲି, ତ ସେଟାକୁ ପକେଇଲି। ଏଟା ରାଗ ଟିକେ ରହିବ। ଚାହିଁଲେ ବି ଏଟାରେ ଟିକେ ଚିନି ଦେଇପାରିବେ। ଦେଖନ୍ତୁ, ଏଟାରେ ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ଲୁଣ ଦେବେ ଆପଣଙ୍କ। ତ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିନେବେ। ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓଟାକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ରେସିପିଟା ଘରେ ବନାନ୍ତୁ। କେମିତି ଲାଗିଲା ନିହାତି ଛୋଟିଆ କମେଣ୍ଟଟେ ଦେବେ। ତ ଦେଇ ସାରିଲା ପରେ ଆପଣ ଭିଡ଼ିଓଟି କେମିତି ଲାଗିଲା କହିବେ। ତ ଲାଇକ୍, କମେଣ୍ଟ, ସେୟାର କରିବେ। ଏଠି ଦେଖନ୍ତୁ, ଘିଅ ଦେଇଦେଲି। ତ ରହୁଛି। ତ ସାଙ୍ଗମାନେ, ପ୍ରସ୍ତୁତ ହେଇଗଲା। ଏଠି ମୋ ସାନ ଝିଅ ମୋ ଲାଡ଼ୁ ଖାଉଛି। ତା ପାଇଁ ଦେଖନ୍ତୁ, ଖିଚୁଡ଼ି ନେଇ ଆସିଲି ଆଉ ଭାଜିଥିଲି ପୋଟଳ, ପପେଇବା, ପିଆଜ ପକେଇକି, ଆଳୁ ପକେଇକି ଭାଜିଥିଲି। ସେ ଭଜା ଆଉ ଖିଚୁଡ଼ି ଲଗେଇ ଖାଉଛି। ଟିଭି ଦେଖୁଛି। ସ୍କୁଲରୁ ଆସିକି ଗାଧେଇକି ଟିଭି ଦେଖିକି ଖାଉଛି। ତ ବଢ଼ିଆ ବି ଟେଷ୍ଟ ହେଇଥିଲା। ସାଙ୍ଗମାନେ, ଘରେ ବନାନ୍ତୁ, କେମିତି ଲାଗିଲା ନିହାତି କହିବେ କମେଣ୍ଟରେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ପୁଣି ଦେଖିବାକୁ ନେକ୍ସଟ ବ୍ଲଗ୍ରେ। ବାଏ, ଟେକ୍ କେୟାର। ଆପଣମାନେ ସମସ୍ତେ ଭଲ ରୁହନ୍ତୁ ଆଉ ରେସିପିଟାକୁ ନିହାତି ଟ୍ରାଏ କରନ୍ତୁ। ବାଏ। Style.